ଫ୍ରେଣ୍ଡସ୍ ମାନେ, ମୋର ପରଟା କରିବା ଏବେ ସରିଯାଇଛି। ଏବେ ଅବିନାଶଙ୍କର ପନିର ଭୁର୍ଜି କରିବା ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଦେଖିବା, ମୁଁ ପରଟା କରିବା ଟାଇମ୍ରେ ସେ କେମିତି ମୋତେ ଡିଷ୍ଟର୍ବ କରିଥିଲେ। ମୋର ଟିକେ ପରଟା କରିବା ବେଳେ ସେ ଯେଉଁ ମାନେ କ'ଣ ତାର ଯେଉଁ ବେଲିବାଟା ଟିକେ ଠିକ୍ରେ ହେଉନି, ତ ସେଥିପାଇଁ ସେ ବହୁତ କମେଣ୍ଟ କରିକି କରୁଥିଲେ। ଏବେ ସେ ପନିର ଭୁର୍ଜି କରୁଛନ୍ତି। ଆଉ ଆପଣମାନେ ଜାଣିଛନ୍ତି, ଭୁର୍ଜି ହେରିକା ତ ନର୍ମାଲି କରିହେବ, ସେଥିରେ କ'ଣ ବେଲା ବେଲି କିଛି ନାହିଁ। ଆଉ ପରଟା, ରୁଟି ଟିକେ ସମସ୍ତଙ୍କ ହାତରେ ଠିକ୍ରେ ହୁଏନି, ତ ମୁଁ ସେଥିରୁ ଅନ୍ୟ ଜଣେ, ମୋର ହେଉନି ଟିକେ। ଆଉ ଏବେ ସେ ପନିର ଭୁର୍ଜି କରୁଛନ୍ତି। ଚାଲନ୍ତୁ ଦେଖିବା ସେ କେମିତି କରୁଛନ୍ତି, ସେ ମୋତେ କେତେ ଜୋକ୍ ବନଉଥିଲେ ଆଜି। ଚାଲନ୍ତୁ ଦେଖିବା, ଅବିନାଶଙ୍କ ପାଖକୁ ଯିବା। କ'ଣ କରୁଛ ତମେ? ମୁଁ ପନିର ଭୁର୍ଜି। ଆଚ୍ଛା, ଦେଖନ୍ତୁ କ'ଣ ପକଉଛ। ଛେନା। ଟିକେ କହିବ ପନିର ଭୁଜିର ରହସ୍ୟଟା କ'ଣ? ଦେଖ, ସଚ୍ ତ ସେମିତି କିଛି ରହସ୍ୟ ନାହିଁ। ଏଇଟା କହିବିନି ଯେ ଆବିଷ୍କାର ହେଇଥିଲା ମୋ ଦ୍ୱାରା, ସେମିତି କିଛି କହିବିନି। କାହିଁକି ଆହୁରି କିଏ ମଧ୍ୟ କ'ଣ କରିଥାଇପାରେ ପନିର ଭୁର୍ଜି କି କ'ଣ ହେଲା। କିନ୍ତୁ ମୁଁ ଏଇଟା ଅଷ୍ଟମ ବା ନବମ ପଢିଲା ବେଳକୁ ଦିନେ କ'ଣ ହେଇଛି, ଛେନା ମାନେ କ୍ଷୀର ଛିଡି ଯାଇଛି ଘରେ ହେଲା। ଆଉ ସେତେବେଳେ ମୋ ଭିତରେ ଗୋଟେ ଭୂତ ପଶିଥିଲା କି କ'ଣ ନା ମୁଁ ରନ୍ଧାରନ୍ଧି କରିବି କି କ'ଣ। ହେଲା। ତ ଘରେ ତ ସେମିତି ଆଲାଉ କରୁନଥିଲେ କେବେ ହେଲେ। ସେମାନେ କହିଲେ, "କ'ଣ ତୁ ପାଠ ପଢେ, ଇଏ ସିଏ, ତୁ କାହିଁକି ଏମିତି ହଉଛୁ?" ମୁଁ କହିଲା, "ଗୋଟେ ଥର କରିବାକୁ ଦିଅ, ଯଦି ହେଲା ତ ହେଲା, ନହେଲେ ନାହିଁ ଆଉ।" ଆଚ୍ଛା, ଏଇଟ୍ ନାଇନ୍ କ୍ଲାସ୍ରୁ? ଏଇଟ୍ ନାଇନ୍ଥ କ୍ଲାସରେ ହେଲା। ଆଉ ସେତେବେଳେ ନା ମତେ ଗ୍ୟାସ୍ ଚଲେଇ ଆସୁଥିଲା, ନା ଲୁଣ ଲଙ୍କା କିଛି ଚାଖି ଆସୁଥିଲା। ମତେ କିଛି ଆସେନି ହେଲା। ସେତେବେଳେ ମାମା ପାଖରେ ଠିଆ ହବ, ମାମା ପଚାରିବ କ'ଣ ଦରକାର, ମୁଁ ଅଧଘଣ୍ଟା ହେଲା ଭାବିବି କ'ଣ କ'ଣ ନେବି, କ'ଣ କରିବି ହେଲା। ଆଉ ସେଟା ପୁରା ଏକ୍ସପେରିମେଣ୍ଟ ଗୋଟେ। ନା ତ ମୁଁ ରେସିପି ଜାଣିଛି କିଛି, ନା ତ ମୁଁ କେମିତି ରୋଷେଇ ହୁଏ କେବେ ଜାଣିଛି ହେଲା। ଅବଶ୍ୟ ଦେଖିଛି। ତାପରେ ମୁଁ କହିଲି କି ନା, ମତେ ପିଆଜ ଦିଅ, ଟମାଟୋ ଦିଅ ହେଲା, ଅଦା ରସୁଣ ଦିଅ। ଅଦା ରସୁଣ କଟା ନା ବଟା, ସେଟା ମଧ୍ୟ ସ୍ପେସିଫାଇ କରିବାକୁ ପଡିବ। ନହେଲେ ସେଟା ଯେହେତୁ ଆମେ ଏକ୍ସପିରିଏନ୍ସ ଗୋଟେ ଲୋକ ହୁଁ, ହୁଁ। ହେଲା, ତ ସେ କହିଲା, "ନା, ଅଦା ବଟା ନା କଟା, କ'ଣ ଦରକାର?" ମୁଁ କହିଲି, "ବଟା ଦେ" ହେଲା। ଆଉ ଯେହେତୁ ଏଗୁଡ଼ାକ ସବୁ ମୁଁ ଅଲରେଡି ଦେଖିଥିଲି ଟିଭି ଏସବୁରେ, ଆଉ ମୋର ଗୋଟେ ଆଇଡିଆ ଥିଲା କି ଠିକ ଅଛି, ଆଟଲିଷ୍ଟ ଏତିକି ତ ବେୟାର ମିନିମମ୍ ପଡିବ ହେଲା। ତାପରେ ସେଇଟା ହେଲା। ତାପରେ ତାପରେ କ'ଣ କଲି ନା, ଇଏ ଛେନା ଛିଡି ଯାଇଥିଲା, କ୍ଷୀର ଛିଡିକି ତମେ ଏବେ କ'ଣ ଇଏ ପକେଇଛ, ମାନେ ଯୋଉ ଗୁଣ୍ଡ ଇଏ ଯାକ, ଛେନା ଯାକ ପ୍ଲସ୍ ପନିର ବଡ଼ ବଡ଼? ହଁ, ତାହେଲେ କ'ଣ ନା ଦେଖ, ମାନେ ଗୋଟେ ଜିନିଷ ହୁଏ, ତମେ ଯଦି ଅଣ୍ଡା ଭୁର୍ଜି ଖାଇବ, ଅଣ୍ଡା ଭୁର୍ଜିର ପୁରା କାଦୁଆ ହୁଏନି କେବେ ହେଲେ। ଟିକେ ବାଲି ବାଲିଆ ଥାଏ, ଟିକେ ଗୋଟା ଗୋଟା ମଧ୍ୟ ରୁହେ ସେଥିରେ ହେଲା। ପନିରରେ ମଧ୍ୟ ସେମ୍ ଜିନିଷଟା ହୁଏ। ଯେହେତୁ କ୍ଷୀର ଛିଣ୍ଡେଇଲା ବେଳକୁ ପନିରଟା ପୁରା କାଦୁଆ ହେଇଯାଏ, ସେଥିପାଇଁ ତମକୁ ଭଲ ଲାଗିବ ନ ଲାଗିବ ମୁଁ ତ କହିପାରିବିନି। ମୁଁ ମନେ କଲି କି ନା, ଟିକେ ପକେଇ ଦିଏ, ଭଲ ଲାଗିବ। ଆଉ ସେଇଟା ଗୋଟେ ଜିନିଷ ଥିଲା। ତାପରେ ମାମା କହିଲେ କି ହଉ, ଠିକ ଅଛି, ତୁ କରେ। ତାପରେ ରାଗ ଲୁଣ ମତେ କିଛି ଚଖା ଜଣା ନାହିଁ। ତ ମୁଁ ସବୁ ପ୍ରତି 5 ମିନିଟରେ, "ମାମା ଆସେ, ମାମା ଚାଖେ, ମାମା ହେଲା କି?" ହେଲା। ତ ସେ ଗୋଟେ ସ୍ୱର ଛାଡୁଛି। ମାମା ମତେ କହିବ, "ହଁ, ତୁ ଆସୁଛୁ କାହିଁକି କିଚେନ କୁ? ମୋ କିଚେନ ଭିବ୍ରେଟ୍ କରୁଛୁ କାହିଁକି?" ହେଲା। ତ ସେ ହେଲା ଗୋଟେ ଏକ୍ସପେରିମେଣ୍ଟ ଦ୍ୱାରା ଚାଲିଥିଲା ଜିନିଷଟା, ଭଲ ହେଲା, ସମସ୍ତେ ପସନ୍ଦ କଲେ। ତାପରେ ସେଦିନଠୁ କହିଲା କ'ଣ ନା କି ଅଣ୍ଡା ଭୁର୍ଜି ଗୁଡୁ ହିଁ କରିବ। ଆଚ୍ଛା, ସେଦିନଠୁ ଗୁଡୁ ଫାଇନାଲି ଭୁର୍ଜି ଚଲେଇଛନ୍ତି ଆଉ, ନାଇଁ କି? ଭୁର୍ଜି ଚଲେଇଛି ମୁଁ ମୋର ଆଉ। ହେଲା। ଆଉ ଗୋଟେ ମୁଁ ତମକୁ ଆଜି ସିକ୍ରେଟ କହୁଛି ମୋର। ମୁଁ ମାନେ ତରକାରୀ ହଉ କି ଯାହା ମଧ୍ୟ ହଉ, ସେ ଭେଜିଟେବଲ ତରକାରୀ ହେଲେ, ମାନେ ବିଶେଷ କରିକି ପନିର, ଛତୁ ଏସବୁ ହେଲେ ମୁଁ ଟିକେ ଚିକେନ ମସଲାଟା ପକାଏ ତା ଦେହରେ। ଚିକେନ ମସଲା ନଥିଲେ ମଟନ ମସଲାଟା ପକାଏ। ହୁଁ ହୁଁ ତାହେଲେ କ'ଣ ନା ବାସ୍ନାଟା ଟିକେ ଭଲ ଆସେ। ହୁଁ। ହୁଁ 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 ତମକୁ ହିଁ କହିଲେ ଆଉ କଣ କହିବି? ଫ୍ରେଣ୍ଡସ୍ ମାନେ, କହିବି, ଆଜି ଆମର ରାତିରେ ହେଉଛି ପରଟା ଆଉ ପନିର ଭୁର୍ଜି। ଆପଣମାନେ ସମସ୍ତଙ୍କୁ ଆମେ welcome କରୁଛୁ, ଇନଭାଇଟ୍ କରୁଛୁ। ଆସନ୍ତୁ ଆମ ଘରକୁ, ଆଜି ଆମ ଘରେ ଖାଇକି ଯିବେ। ଆଉ ଅବିନାଶ ମୋତେ ଏମିତି ସବୁବେଳେ ସାହାଯ୍ୟ କରନ୍ତି। ବହୁତ ଖୁସି ମୁଁ ତାଙ୍କ ଭଳି ହଜବେଣ୍ଡ ପାଇକି। ମାନେ ମୁଁ ରୁଟି ମୁଁ କରିଦିଏ। କଣ ବହୁତ ଦୁଃଖିତ କି? ମୁଁ କହିଲି କି ଶୁଣ ତମେ କହୁଛି। ତ କେବେ କହୁନ କି ମୁଁ ମଧ୍ୟ ଖୁସି ଅଛି। ତମେ ସବୁବେଳେ କହୁଛ ତମେ ଖୁସି, ତମେ ଖୁସି, ତମେ ସେ ବି ବହୁତ ଖୁସି ଅଛନ୍ତି ମୋତେ ପାଇକି। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ପାଇକି ବହୁତ ଖୁସି ଅଛୁ। ସେ ବହୁତ ହେଲ୍ପିଂ ନେଚର୍। ଏମିତି ନାହିଁ କି ହଁ, ତମେ କର ସବୁ ଜିନିଷ, ମୁଁ କରିବିନି, ସେମିତି ତାଙ୍କର ବିଲକୁଲ ମେଣ୍ଟାଲିଟି ନାହିଁ। ମାନେ ମୋର ଦେହ କାହିଁକି ଖରାପ ନା ଥିବ, ଏମିତି ଦେଖ, ନର୍ମାଲି ଡେରେ ମଧ୍ୟ ସେ ସବୁବେଳେ ଯୋଉ ସାହାଯ୍ୟ ଲୋକ କରିଦିଅନ୍ତି। କୁହନ୍ତିନି କି ଓମେନ୍ ଇକ୍ୱାଲିଟି, ଜେଣ୍ଡର ଇକ୍ୱାଲିଟି, ଶୁଣ, ଇକ୍ୱାଲିଟି ଓମେନ୍ ଯୋଉ ଜିନିଷଟା ଖାଲି କର୍ମ କ୍ଷେତ୍ରରେ ହୁଏନି, ହେଲା। ଏବେ ହଁ, ଓମେନ୍ ଇକ୍ୱାଲିଟି ଏଥିପାଇଁ ଯୋଉ ମୁଭମେଣ୍ଟଟା ଚାଲିଲା, କାହିଁକି ଝିଅ ମାନଙ୍କୁ ସେ ସ୍ତର ମିଳୁନଥିଲା କର୍ପୋରେଟ ଲାଇଫରେ କି କଣ, ହୁଁ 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 ସେଥିପାଇଁ ସେମାନେ ଗୋଟେ ପ୍ରୋଟେଷ୍ଟ କରିଥିଲେ। କିନ୍ତୁ ସେ ଅର୍ଥରେ ଯଦି ମୁଁ ଦେଖିବି, ଘରେ ପୁରୁଷ କଣ କରୁଛି? ଖାଇ ପିଇକି ବସିଥାଉଛି। କାହିଁକି ତାହେଲେ ସେ ଅର୍ଥରେ କାହିଁ ଜେଣ୍ଡର ଇକ୍ୱାଲିଟି ହବନି? ହୁଁ ହୁଁ ଠିକ। କଣ ମାନେ ତମେ ସ୍ତ୍ରୀ ହେଇଛ ବୋଲି କଣ ତମେ ହିଁ ଠିକା ନେଇଛ କି ଘର ତମେ ହିଁ ଚଲେଇବ, କି ତମେ ହିଁ ରାନ୍ଧିବ, ତମେ ହିଁ ସବୁ କରିବ? କାହିଁକି? ଠିକ କଥା। ତମେ ଯଦି କହୁଛ କି ମୁଁ ଚାକିରି କରିକି ଘର ଚଳେଇବା କ୍ଷମତା ରଖୁଛି, ହୁଁ ହୁଁ ତାହେଲେ ମତେ ମଧ୍ୟ ସେତିକି ସକ୍ଷମ ହବାର ଅଛି। କିଛି ନହେଲେ 10ଟା କାମରୁ ତିନିଟା କାମ ତ ମୁଁ ତମକୁ ସାହାଯ୍ୟ କରିପାରିବି। ସେ ଲୁଗା କଛା ହଉ କି ଘର ପୋଛା ହଉ, ହେଲା, କି ରନ୍ଧା ରନ୍ଧି ହଉ, କି ନହେଲେ ଆଟଲିଷ୍ଟ ବାସନ ଧୁଆଟା ତ ହଉ, ସେଥିରେ ତ କୌଣସି ନା କୌଣସି ଭାବରେ ତ ଯୋଗଦାନ ଦବାର ଅଛି ନା। ଠିକ କଥା। ତାହେଲେ ଜେଣ୍ଡର ଇକ୍ୱାଲିଟି ରହିଲା କୋଉଠି ଆଉ? ଠିକ କଥା। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆମର ବର୍ତ୍ତମାନ ପନିର ଭୁର୍ଜି ରେଡ଼ି ହେଇଯାଇଛି। ଆଉ ମୁଁ ଆପଣ ସମସ୍ତଙ୍କୁ କହି ରଖିବାକୁ ଚାହେଁ, ଏଠି ସେ ରୋଷେଇ ମାନେ ମୁଁ ଏଠି ଆସ, ଆସ, ଖାଇବା ଆସ, ଆଉ ବିଳମ୍ବ କରନି, ଆସ। ଦେଖନ୍ତୁ, ବସୁଛି ଆଉ ସେ ତାଙ୍କର ଏପଟେ ରୋଷେଇ କରୁଛନ୍ତି। ଆମର ଏମ୍ପାର ଚାଲିଛି। ଆଉ ମୁଁ ଆପଣ ସମସ୍ତଙ୍କୁ କହି ରଖିବାକୁ ବନ୍ଧୁମାନେ, ଚାହେଁ, ଆସ ଖାଇବ, ସରିଯିବ ନହେଲେ। ଅବିନାଶ ଆପଣ ସମସ୍ତଙ୍କୁ ଇନଭାଇଟ୍ କରୁଛନ୍ତି ଆମ ଘରକୁ ଖାଇବା ପାଇଁ। ଆଉ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ନୂଆ କରିକି ଆମ ଚ୍ୟାନେଲ୍ ଦେଖୁଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସପୋର୍ଟ କରନ୍ତୁ। ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ପାଖରେ କିଛି ଥିବା ଦିନ ଭିତରେ ଗୋଟେ ଭଲ ଭିଡିଓ ଆସିବ। ଆଶା କରୁଛି ଆପଣ ମାନେ ପସନ୍ଦ କରିବେ ଜିନିଷଟାକୁ। ଆଉ କମେଣ୍ଟସରେ ଜଣାନ୍ତୁ କି ସେ ଭିଡିଓଟା କ'ଣ ହେଇପାରେ। ଠିକ୍ ଅଛି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆପଣ ସପୋର୍ଟ କଲେ, ଆମକୁ ଭଲ ପାଇବା ଦେଲେ ଆମେ ଅଧିକରୁ ଅଧିକ ଭିଡ଼ିଓ ବନେଇ ପାରିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।